ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା ଶାହାବାନୁ ବେଗମ୍, ସ୍ୱାମୀ ମୋହତ ଅହମ୍ମଦ ଖାନ୍, ଯିଏକି ବୃତ୍ତିରେ ଜଣେ ଓକିଲ ଥିଲେ। 1932 ମସିହାରେ ଶାହାବାନୁ ଏବଂ ଅହମ୍ମଦ ଖାନଙ୍କର ବିବାହ ହୋଇଥିଲା। ତାଙ୍କର ତିନି ପୁଅ ଏବଂ ଦୁଇ ଝିଅ ମଧ୍ୟ ଥିଲେ। କିଛି ବର୍ଷ ପାଇଁ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ପ୍ରାୟ 14 ବର୍ଷ ବିବାହ ପରେ ଅହମ୍ମଦ ଖାନ ଦ୍ୱିତୀୟ ଥର ବିବାହ କରିଥିଲେ। ତାପରେ ଚୁକ୍ତିନାମା ଅନୁଯାୟୀ ଶାହାବାନୁ ମଧ୍ୟ ତାଙ୍କ ସହ ରହିବାକୁ ଲାଗିଲେ, କିନ୍ତୁ ଯେତେବେଳେ ଉଭୟଙ୍କ ମଧ୍ୟରେ କଳହ ଆରମ୍ଭ ହେଲା, 1978 ମସିହାରେ ଅହମ୍ମଦ ଖାନ ଟ୍ରିପଲ ତଲାକ କହି ଶାହାବାନୁଙ୍କୁ ଛାଡ଼ପତ୍ର ଦେଇ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତାପରେ ଅହମ୍ମଦ ଖାନ ଶାହାବାନୁଙ୍କୁ ପ୍ରତିଜ୍ଞା କରିଥିଲେ ଯେ ସେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଭରଣ ପୋଷଣ ପାଇଁ ଦେବେ, କିନ୍ତୁ କିଛି ମାସ ପରେ ସେ ମନା କରିଦେଲେ। ଭରଣ ପୋଷଣ ପାଇଁ ଟଙ୍କା ନ ପାଇବା ପରେ 62 ବର୍ଷୀୟ ଶାହାବାନୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଇନ୍ଦୋରର ଏକ କୋର୍ଟରେ ପହଞ୍ଚିଥିଲା ଏବଂ ଶାହାବାନୁ ଭରଣ ପୋଷଣ ବାବଦକୁ ମାସକୁ 500 ଟଙ୍କା ମାଗିଥିଲେ। ବୃତ୍ତି ଅନୁଯାୟୀ ଓକିଲ ଅହମ୍ମଦ ଖାନ କୋର୍ଟରେ ମୁସଲିମ ବ୍ୟକ୍ତିଗତ ଆଇନକୁ ଦର୍ଶାଇ କହିଥିଲେ ଯେ ସେ ଭରଣ ପୋଷଣ ଦେବାକୁ ବାଧ୍ୟ ନୁହନ୍ତି। କୋର୍ଟ ଏହି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ଶାହାବାନୁଙ୍କୁ ମାସକୁ ମାତ୍ର 20 ଟଙ୍କା ଭରଣ ପୋଷଣ ଦେବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଶାହାବାନୁ ଏବଂ ତାଙ୍କ ପିଲାମାନଙ୍କ ପାଇଁ ବହୁତ କମ୍ ପରିମାଣ ଥିଲା। ଏହାପରେ ଶାହାବାନୁ ହାଇକୋର୍ଟର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। କିଛି ମାସର ଶୁଣାଣି ପରେ ହାଇକୋର୍ଟ ମଧ୍ୟ 1980 ମସିହାରେ ଏହାର ରାୟ ଦେଇଥିଲେ ଏବଂ ଭରଣ ପୋଷଣ ପରିମାଣକୁ ମାସକୁ 20 ରୁ 180 ଟଙ୍କାକୁ ବୃଦ୍ଧି କରିଥିଲେ। ଏହି ନିଷ୍ପତ୍ତିରେ ଶାହାବାନୁଙ୍କ ସ୍ୱାମୀ ଅହମ୍ମଦ ଖାନ ଖୁସି ନଥିଲେ, ତେଣୁ ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଏହି ମାମଲା ପ୍ରାୟ 4 ବର୍ଷ ଧରି ଚାଲିଥିଲା। ଶାହାବାନୁଙ୍କ ସ୍ୱାମୀ ଏଠାରେ ଯୁକ୍ତି ମଧ୍ୟ କରିଥିଲେ ଯେ ମୁସଲିମ ବ୍ୟକ୍ତିଗତ ନିୟମ ଅନୁଯାୟୀ ସେ ପୁନର୍ବାର ବିବାହ କରିଛନ୍ତି ଏବଂ ପ୍ରଥମ ପତ୍ନୀଙ୍କୁ ରକ୍ଷଣାବେକ୍ଷଣ ଦେବା ତାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। 1985 ସୁପ୍ରିମକୋର୍ଟ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଆଦେଶକୁ ସମର୍ଥନ କରି ଶାହାବାନୁଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହି ସମୟରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେବାବେଳେ ୟୁନିଫର୍ମ ସିଭିଲ କୋଡ୍‌ର ଆବଶ୍ୟକତା ଉଲ୍ଲେଖ କରିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଦେଶରେ ଏକକ ସିଭିଲ କୋଡ୍‌ର ଆବଶ୍ୟକତା ରହିଛି, ଯାହାକୁ ସରକାର ବିଚାର କରିବା ଉଚିତ। ସୁପ୍ରିମକୋର୍ଟ କହିଥିଲେ ଯେ ମୁସଲମାନ ସମେତ ପ୍ରତ୍ୟେକ ଧର୍ମ ଏବଂ ଜାତିର ଲୋକଙ୍କ ପାଇଁ ସିଆର୍‌ପିସିର ଧାରା 125 ପ୍ରଯୁଜ୍ୟ। ଦୀର୍ଘ ବର୍ଷ ଧରି ଆଇନଗତ ଯୁଦ୍ଧ କରିବା ପରେ ଶାହାବାନୁ ସୁପ୍ରିମକୋର୍ଟଙ୍କ ଠାରୁ ମୁକ୍ତି ପାଇଥିଲେ, କିନ୍ତୁ ରାଜନୀତି ଦୃଷ୍ଟିରୁ ଏହି ମାମଲା ଏତେ ବଡ଼ ହୋଇଯାଇଥିଲା ଯେ କିଛି ସମୟ ପୂର୍ବରୁ କ୍ଷମତାକୁ ଆସିଥିବା ରାଜୀବ ଗାନ୍ଧୀ ଏକ ବଡ଼ ତଥା ବିବାଦୀୟ ନିଷ୍ପତ୍ତି ନେଇଥିଲେ। ରାଜୀବ ଗାନ୍ଧୀ ସରକାର ମୁସଲିମ ମହିଳା ସୁରକ୍ଷା ଅଧିକାର ଏବଂ ଛାଡ଼ପତ୍ର ବିଲ୍ 1986 ଆଣିଥିଲେ ଏବଂ ଏହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଶୂନ୍ୟ କରିଦେଇଥିଲା। ଏହାପରେ ବିବାହ ପ୍ରସଙ୍ଗରେ ସରିଆତ ଆଇନ ପୁଣି ଲାଗୁ ହେଲା। ରାଜୀବ ଗାନ୍ଧୀଙ୍କ ଏହି ନିଷ୍ପତ୍ତିକୁ ନେଇ ଅନେକ ବିବାଦ ଦେଖାଦେଇଥିଲା ଏବଂ ଏହାକୁ ନିଜ ପାଦରେ କୁରାଢ଼ି ମାରିବା ବୋଲି ବର୍ଣ୍ଣନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।